ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି। ଚୀନ୍ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ କେବଳ ଭାରତକୁ କ୍ଷତି ପହଞ୍ଚାଇ ନଥିଲା, ବରଂ ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ମଧ୍ୟ ବାଧାପ୍ରାପ୍ତ କରିଥିଲା। ଏହାର ସମାଧାନ ପାଇଁ ଭାରତ 24ଟି ଦେଶ ସହିତ ଚୁକ୍ତି କରିଥିଲା ଏବଂ ଦେଶ ପାଇଁ ନୂତନ ବଜାର ଆବିଷ୍କାର କରିଥିଲା। ଭାରତ 6 ମାସ ମଧ୍ୟରେ ବାଣିଜ୍ୟ ଶୁଳ୍କ ଏବଂ ଚୀନ୍ ଏହି 24ଟି ଦେଶ ସହିତ ହୋଇଥିବା କ୍ଷତିର କ୍ଷତିପୂରଣ ଦେବାକୁ ଚେଷ୍ଟା କରିଛି। ଭାରତ ସରକାର ଏପରି ତଥ୍ୟ ପ୍ରକାଶ କରିଛି, ଯାହା ଚୀନ୍ ଏବଂ ଆମେରିକା ଉଭୟଙ୍କ ନିଦ ହଜାଇ ଦେଇପାରେ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ହୋଇ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଉପକୂଳବର୍ତ୍ତୀ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବା ସମ୍ଭାବନା କମ୍। କେବଳ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ବର୍ତ୍ତମାନ ଇଂଲଣ୍ଡଠାରୁ କ୍ରମାଗତ ତିନୋଟି ମ୍ୟାଚ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ବିଜୟ ଅଭିଯାନ ବିପଦରେ ପଡ଼ିଥିବା ପରି ମନେ ହେଉଛି। ରବିବାର ଇନ୍ଦୋରରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳ ମାତ୍ର 4 ରନ୍ରେ ପରାସ୍ତ ହୋଇଥିଲା। ଗୋଟିଏ ସମୟରେ ଟିମ୍ ଇଣ୍ଡିଆ ସହଜରେ ମ୍ୟାଚ୍ ଜିତିବାକୁ ଚାହୁଁଥିଲା, କିନ୍ତୁ କିଛି ଖରାପ ସଟ୍ ଦଳର ଭାଗ୍ୟକୁ ବିପର୍ଯ୍ୟସ୍ତ କରିଦେଇଥିଲା ଏବଂ ହରମନପ୍ରୀତ କୌରଙ୍କ ଦଳ ମ୍ୟାଚ୍ ହାରିଯାଇଥିଲା। ଏହି ପରାଜୟ ପରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚି ପାରିବ କି, ଏହା ଏକ ବଡ଼ ପ୍ରଶ୍ନ। ସୂଚନା ଅନୁଯାୟୀ, ଆପ୍ ଜରିଆରେ କରୁଥିଲେ କୋଟି କୋଟି ଟଙ୍କା ଠକେଇ। ବାଲେଶ୍ୱର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ତେବେ ଏଭଳି କିଛି ବିଶେଷ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, ଯେଉଁଠାରେ କି ଆପ୍ ଦ୍ୱାରା ଜଣେ ଅଭିଯୁକ୍ତ ଲୋକଙ୍କଠାରୁ ଟଙ୍କା ଠକେଇ କରୁଥିଲେ। ତେବେ ମୋବାଇଲରେ ତ ବିଭିନ୍ନ ପ୍ରକାର ଆପ୍ ମହଜୁଦ ରହିଥାଏ। ଲୋକେ ନିଜ ନିଜ ସୁବିଧା ପାଇଁ ଭିନ୍ନ ଭିନ୍ନ ପ୍ରକାର ଆପ୍ ମଧ୍ୟ ମୋବାଇଲରେ ଡାଉନଲୋଡ୍ କରିଥାନ୍ତି। ହେଲେ ଏପରି ଏକ ଆପ୍ର ନାମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏହାକୁ ତୁରନ୍ତ ବନ୍ଦ କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ତେବେ କ୍ଲାଉଡଫଟ୍ ନାମକ ଏକ ଦ୍ୱାରା କୋଟି କୋଟି ଟଙ୍କା ଠକେଇ ହୋଇଛି ବୋଲି ଅଭିଯୋଗ ଆସିଛି। ତେବେ ଚିଟ୍ ଫଣ୍ଡ ଠକେଇ ଭଳି ପୁଣି ଏକ ଖବର ସାମ୍ନାକୁ ଆସିଛି। ସଂସ୍ଥାର ଜିଲ୍ଲା ମୁଖ୍ୟ ଦାୟିତ୍ୱରେ ଥିବା ନିଲେଶ କରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ତେବେ ନିଲେଶ କର ଫିନାଇଲ ବିକ୍ରି କରିବା ବ୍ୟବସାୟ କରୁଥିଲେ। ସୋମବାର ଅକ୍ଟୋବର 20 ତାରିଖ ଭୋର ଭୋରୁ ହଂକଂ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଦୁଃଖଦ ଘଟଣା ଘଟିଛି। ଏମିରେଟ୍ସ ଏୟାରଲାଇନ୍ସର ଏକ ବୋଇଂ 747 କାର୍ଗୋ ବିମାନ ଅବତରଣ ସମୟରେ ନିୟନ୍ତ୍ରଣ ହରାଇଲା। ରନୱେରୁ ଖସିଗଲା ଏବଂ ସିଧା ଯାଇ ସମୁଦ୍ରରେ ଖସିପଡ଼ିଲା। ଅବତରଣ ସମୟରେ ବିମାନଟି ଏକ ଗ୍ରାଉଣ୍ଡ କ୍ରୁ ଗାଡ଼ି ସହିତ ଧକ୍କା ହୋଇଥିଲା। ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ, ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ବିମାନ ବନ୍ଦର କର୍ମଚାରୀ ବୋଲି କୁହାଯାଉଛି। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଇଛନ୍ତି, ଯାହା ଲକ୍ଷ ଲକ୍ଷ ଚାଷୀଙ୍କୁ ସିଧାସଳଖ ଲାଭ ପହଞ୍ଚାଉଛି। ଆଜି ମଧ୍ୟ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ଅଛନ୍ତି। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଅନୁଦାନ ପାଆନ୍ତି। ଏହା ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ଅପେକ୍ଷାରେ ଅଛନ୍ତି। କିଛି ରିପୋର୍ଟ ଦାବି କରୁଛି ଯେ ପରବର୍ତ୍ତୀ କିସ୍ତି ଛଟ୍ ଅବସରରେ ଜାରି ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ସର୍ବଶେଷ ଅପଡେଟ୍ ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବାର ଆଶା କରିପାରିବେ, ତାହା କହିବୁ।